ମିଳିତ ଅଭିଯାନ ଓଡ଼ିଶା ନିଶା ନିବାରଣ ପକ୍ଷରୁ ଟାଙ୍ଗୀ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ମଦ ବିରୋଧୀ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାଚକ୍ରରେ ଟାଙ୍ଗୀ, ଚିଲିକା, ବାଣପୁର ଆଦି ତିନି ବ୍ଲକର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ମଦ ବିରୋଧୀ ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନା ଚକ୍ରରେ ପଦ୍ମନାଭ ବିଶ୍ୱାଳ ଅଧ୍ୟକ୍ଷତା କରିଥିବା ବେଳେ ବିଶିଷ୍ଟ ନାରୀନେତ୍ରୀ ବାଣୀ ଦାସ, ଅର୍ଜୁନ ସାମନ୍ତରାୟ, ଶୁଭେନ୍ଦୁ ରାଉତରାୟ, ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ନିଶା ନିବାରଣ ଅଭିଯାନ କିଭଳି ଆଗକୁ କ୍ରିୟାଶୀଳ ହୋଇପାରିବ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ମହିଳା କର୍ମୀମାନେ ଯୋଗଦେଇ ମଦ ବିରୋଧୀ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବାକୁ ଶପଥ ନେଇଥିଲେ। ମଦ ବିରୋଧୀ ଅଭିଯାନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଛି ଏବଂ ଏହି ସଂଗଠନ 8 ବର୍ଷ ଏହାର ସମୟ ହୋଇଗଲାଣି ଏବଂ ଆମେ ଗର୍ବିତ ଯେ ପଦ୍ମଚରଣ ନାୟକଙ୍କ ଅଧ୍ୟକ୍ଷତାରେ ସମଗ୍ର ଭାରତବର୍ଷରେ ଏ ଆନ୍ଦୋଳନ ଚାଲିଛି। ମଦ ସମାଜକୁ ନଷ୍ଟ କରୁଛି। ତେଣୁ ମଦକୁ ସମ୍ପୂର୍ଣ୍ଣ ରୂପରେ କିଭଳି ଭାବରେ ନିଷେଧ କରାଯିବ, ଏ ଅଭିଯାନ ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ଆମର ଏଠି ଟାଙ୍ଗୀ, ବାଣପୁର, ଚିଲିକା ବ୍ଲକରେ ଆଜି କମିଟି ଗଠନ ହେଇ ସରକାରଙ୍କ ନୀତି ନିୟମକୁ ବିରୋଧ କରି ଲୋକ କିଭଳି ସଚେତନତା ହେବେ, ନିଜେ ମଦ ବିରୁଦ୍ଧରେ ସଚେତନ ହେବେ, ନିଜ ଘରକୁ ମଦ ପୁରେଇ ଦେବେ ନାହିଁ ଏବଂ ଏଥିରେ ମଧ୍ୟ ମା ମାନଙ୍କର ବହୁତ ଭୂମିକା ଅଛି। ଏଠି ଆଜି ମା ମାନେ ବହୁତ ଉପସ୍ଥିତ ରହିଛନ୍ତି। ତେଣୁ ଆମେ ଆଶା କରୁଛୁ, ଆଗାମୀ ଦିନରେ ଏଇ ଯେଉଁ ମଦ ବିରୋଧୀ ଆନ୍ଦୋଳନ ନିଶ୍ଚିତ ଭାବରେ ସକ୍ରିୟ ହେବ ଏବଂ ଆମେ ଆମ ଲକ୍ଷ୍ୟରେ ପହଞ୍ଚିପାରିବୁ। ଆଜିକାଲି ପିଲାମାନେ ବୟସ୍କମାନଙ୍କଠୁ ଶିଖୁଛନ୍ତି। ମଦ ମଦ ଦୋକାନରୁ ଯେଉଁ ରାଜସ୍ୱ ମିଳୁଛି, ସରକାର କହୁଛନ୍ତି ଯେ ଆମେ ବନ୍ଦ କରିବୁ, କାହିଁକି ଆମକୁ ରାଜସ୍ୱ ମିଳୁଛି। କିନ୍ତୁ ସେଇଟା ଠିକ୍ ନୁହେଁ। ଯଦି ବିହାରରେ ବନ୍ଦ ହେଉଛି, କେରଳରେ ବନ୍ଦ ହେଉଛି, ତାହେଲେ ଓଡ଼ିଶାରେ କାହିଁକି ହେବ? ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନ ଯେଉଁଟା ମନା କରୁଛି, ମନାରେ ତ ମୁଁ ତ ଏକଲା ନୁହେଁ, ବହୁତ ଲୋକ ଅଛନ୍ତି, ସମସ୍ତେ ମିଶିକିରି କରୁଛୁ। ସେଇଟା ଠିକ୍, କାହିଁକି ନା ମଦ ଦୋକାନ ଅଛି ବୋଲି ହିଁ ମଦ ପିଉଛନ୍ତି। ଜଣେ ପିଉଛି, ତାପରେ ଆଉ ଜଣେ ଶିଖୁଛି, ଯାଉ ଯାଉ ଶିଖୁଛି। ବାପା ମରିଗଲା ପରେ ପୁଅ ବି ପିଇ ପିଇକିରି ମରୁଛନ୍ତି। କ୍ୟାନ୍ସର ହିଁ ହେଉଛି। ଆମ ଘରେ ଗୋଟେ ଡ୍ରାଇଭର ଅଛି, ତାକୁ କ୍ୟାନ୍ସର ହେଇଛି। କୋମା, କେମୋ ବି ନେଇ ସାରିଲାଣି ଚାରିଟା, କିନ୍ତୁ ସିଏ ଆଉ ଭଲ ହେବନି, ଲିଭର। ବ୍ୟୁରୋ ରିପୋର୍ଟ, ଚିଲିକା ନ୍ୟୁଜ୍।